ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମନ୍ଦିରର ପୁରୋହିତଙ୍କୁ ଚପଲରେ ମାରିଲେ ମହିଳା। ମନ୍ଦିରରେ ଜଣେ ପଣ୍ଡିତଙ୍କୁ ଯେଉଁ ରହିଛନ୍ତି ବ୍ରାହ୍ମଣ ଯିଏ ପୂଜା କରନ୍ତି ମନ୍ଦିରରେ, ତ ତାଙ୍କୁ ଚପଲରେ ମାରିଛନ୍ତି ମହିଳା, ଯାହା ବର୍ତ୍ତମାନ ସମୟରେ ବହୁତ ମାନେ ଭାଇରାଲ ହେବାରେ ଲାଗିଛି ଭିଡ଼ିଓଟି। କାରଣ ଅଲୋର ସହରରେ କଟିଘାଟିରେ ଥିବା ଏକ ମନ୍ଦିରର ପୂଜାରୀକୁ ଜଣେ ମହିଳା ଚପଲରେ ମାରିଥିଲେ, ଯାହାଫଳରେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ଯାହା ରହିଛି, ଭିଡ଼ିଓ ଭାଇରାଲ ହେବା ପରେ ଲଜ୍ଜା ସହି ନପାରି ପୂଜାରୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏହି ଖବର ବର୍ତ୍ତମାନ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଆତ୍ମହତ୍ୟା କରିଥିବା ପୂଜାରୀର ନାମ ରହିଛି ପଣ୍ଡିତ ପ୍ରକାଶ। ଯେଉଁ ତାଙ୍କ ପୁଅ ଯେ ଯୋଗେଶ ସଦର ରହିଛନ୍ତି, ଯୋଗେଶ ସଦର ଥାନାରେ ଏନେଇ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ମୁତାବକ ଗାଁର କିଛି ଲୋକ ଚପଲରେ ମାରିଥିବା ମହିଳା ମିଶି ମନ୍ଦିରରେ ହଡ଼ପ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେଣୁ ଏ ବିଷୟକୁ ନେଇ ମହିଳା ଜଣକ ଚପଲରେ ମାରିଥିଲେ ଏବଂ ଜାଣିଶୁଣି ଭିଡ଼ିଓକୁ ଭାଇରାଲ ମଧ୍ୟ କରାଇଥିଲେ। ଗୁରୁବାର ଦିନ ହିଁ ଉକ୍ତ ମହିଳା ଜଣକ ମନ୍ଦିରରେ 3-4 ଜଣ ଲୋକଙ୍କୁ ଧରି ପହଞ୍ଚିଥିଲେ। ଆଉ ପଣ୍ଡିତ ପ୍ରକାଶଙ୍କ ବିରୁଦ୍ଧରେ ଆରୋପ ଆଣିଥିଲେ ଯେ ସେ ମଦ ପିଇ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ଏହା ଭିତରେ ସେଠାରେ ଗାଁର ସବୁ ଲୋକ ଆସି ପହଞ୍ଚିଥିଲେ ଆଉ ସମସ୍ତଙ୍କ ଆଗରେ ପୂଜାରୀଙ୍କୁ ଚପଲରେ ମାରିଥିଲେ, ଆଉ ଭିଡ଼ିଓ ମଧ୍ୟ ଜାଣିଶୁଣି କରିଥିଲେ। ଆଉ ଘଟଣା ପରଦିନ ଯେତେବେଳେ ପୂଜାରୀ ଜାଣିଲେ ଯେ ମାଡ଼ ଖାଇବା ବେଳର ଭିଡ଼ିଓ ଭାଇରାଲ ହୋଇଯାଇଛି, ତାପରେ ସେ ବିଷ ପିଇ ଆତ୍ମହତ୍ୟା କଲେ। ଏହାପରେ ପରିବାର ଲୋକ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଥିଲେ ଆଉ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ କହିପାରିବା ବହୁତ ବଡ଼ କଥା, ମନ୍ଦିର ପୂଜାରୀଙ୍କୁ ଜୋତାରେ ମାରିଛନ୍ତି ମହିଳା, ପୁଣି ସହି ନପାରି ଉକଲଜ୍ଜା ସହି ନପାରି ପୂଜାରୀ ଜଣକ ବିଷ ପିଇକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ କୌଣସି କଥା ତଦନ୍ତ ହେଇନି କି ଜଣାପଡ଼ିନି ସତ୍ୟତା ଭିତରେ କ'ଣ ରହିଛି, ପୂଜାରୀ କ'ଣ କରିଛନ୍ତି ଆଉ କାହିଁକି ମହିଳା ଏତେ ଉତ୍ତ୍ୟକ୍ତ ହୋଇଛନ୍ତି ଆଉ ମାରିଛନ୍ତି ତାକୁ। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।